ନମସ୍କାର ଦର୍ଶକ ବନ୍ଧୁ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ସୁନାରାମ। ଆଜି ମୁଁ ସକାଳୁ ସକାଳୁ ବିଲାତି ବାଡ଼ି ଯାଉଛି। ବିଲାତି ସବୁ କେମିତି ଚାଷ କରାଯାଇଛି ତାହା ସେୟାର୍ କରିବା ପାଇଁ ଚାହୁଁଛି। ତେଣୁ ଯେପର୍ଯ୍ୟନ୍ତ ମୁଁ ବିଲାତି ବାଡ଼ିରେ ପହଞ୍ଚିନି ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ରେ ଯୋଡ଼ି ରୁହନ୍ତୁ। ଫାଇନାଲି ମୁଁ ବିଲାତି ବାଡ଼ିରେ ପହଞ୍ଚିଯାଇଛି। ଆପଣମାନେ ଦେଖିପାରୁଥିବେ ଆଜିର ପାଗ ଟିକେ ଖରାପ ଅଛି, ଅର୍ଥାତ୍ ମେଘୁଆ କରିଛି, କୁହୁଡ଼ି ବି ହୋଇଛି, ଯାହାଫଳରେ ପରିଷ୍କାର ଭାବରେ ଦେଖାଯାଉନାହିଁ। ପାଗ ପାଇଁ କ୍ଷମା କରିବେ। ପ୍ରାୟ ଏଠି 2 ମାଳ ଜମିରେ ଚାଷ କରାଯାଉଛି। ମାଳି ଜମିର ବିଲାତି ବିକ୍ରି ଅଲରେଡ଼ି ସରିଯାଇଛି। 15 ଦିନକୁ ଥରେ ଅଧମାଳ ଜାଗାରେ ବିଲାତି ଲଗାଯାଉଛି। ଫେଜ୍ ବାଇ ଫେଜ୍ ଚାରା ମଧ୍ୟ ଫେଜ୍ ବାଇ ଫେଜ୍ ପକାଯାଇଥାଏ। ବିଲାତି ମଧ୍ୟ ଫେଜ୍ ଅନୁସାରେ ବାହାରିଥାଏ। ପୁଣି ଅଧମାଳ ଜାଗାରେ ବିଲାତି ଫଳ ହୋଇସାରିଲାଣି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ 4ଟା ଷ୍ଟେପ୍ରେ ବିଲାତି ବାହାରିଥାଏ, ବା ଫେଜ୍ ବାଇ ଫେଜ୍ 4ଟା ଫେଜ୍ରେ ବାହାରିଥାଏ ଏବଂ ବିକ୍ରି ପାଇଁ ମଧ୍ୟ ସୁବିଧା ହୋଇଥାଏ। ଏ ବିଲାତିକୁ ଏମିତି ପ୍ରୋସେସ୍ରେ ଚାଷ କରାହେଉଛି। ପ୍ରୋସେସ୍ ମାନେ ଅନ୍ୟ ଚାଷୀମାନେ ଯେତେବେଳେ ଚାଷ କରୁଛନ୍ତି ସେ ସମୟରେ ଚାଷ କରାଯାଉ ନାହିଁ, ଅନ୍ୟ ଚାଷୀମାନଙ୍କୁ ଦେଖିକରି ସେମାନେ ଯେତେବେଳେ ଚାଷ କରନ୍ତି ତାଙ୍କଠୁ ପଛରେ ଚାଷ କରାହେଉଛି। ଏମିତି କରିବା ଦ୍ୱାରା ସେମାନଙ୍କର ବିଲାତି ଯେତେବେଳେ ସରି ଆସିବ ସେତେବେଳେ ଏଇଟା ବାହାରିବ, ଦାମ୍ରେ ବିକ୍ରି ହେବ। ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଭଲ ଲାଗିଥାଏ, ଟିକେ ବି ହେଲ୍ପ ପାଇଥାନ୍ତି, ତେବେ ଲାଇକ୍ ସେୟାର୍ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।